ନା, ଆମର ଅରକ୍ଷିତ ସ୍ୱାଇଁ, ବୟସ 73। ମୁଁ ଆସିଥିଲି ଏଠି ଆଣ୍ଠୁ ଅପରେସନ କରିବି ବୋଲି। ଆଣ୍ଠୁ ଅପରେସନ କରିବାରେ ମୋର ହାର୍ଟ ପ୍ରୋବ୍ଲେମ ବାହାରିଲା। ତାପରେ ସାର୍ କହିଲେ, ହାର୍ଟ ହାର୍ଟ ଅପରେସନ ହେଇଯା, ତାପରେ ଯାଇକିରି ଆଣ୍ଠୁ ଅପରେସନ ମାନେ ତମେ କରିବ। ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ହାର୍ଟ ଅପରେସନ ହେଇଗଲି। 3 ମାସ କାଳ, 3 ମାସ ଯିବା ପରେ ମୁଁ ଆସିକିରି ସାର୍ଙ୍କୁ ଦେଖାହେଲି। ସାର୍ କହିଲେ, ଅପରେସନ ଏଥର କରାହେଇଯିବ ବୋଲି। ଅପରେସନ ସାଙ୍ଗେ ସାଙ୍ଗେ ବି କଲେ। ଅପରେସନ ହବାର ଏବେ ମାସେ 5 ଦିନ ହେଇଛି। ମୁଁ ଚଲାବୁଲା ଠିକରେ କରିପାରୁଛି। ଆଉ ମୋର ସେ ଆଣ୍ଠୁ ପ୍ରୋବ୍ଲେମଟା ମୋର ଥିଲା 3 ବର୍ଷ ହେଲା। ଆଣ୍ଠୁ ବଙ୍କା ହେଇଯାଇଥିଲା, ମୁଁ ଆଉ କିଛି ଚାଲିପାରୁନଥିଲି। ଏବେ ମୋର ଆଣ୍ଠୁ ସଳଖ ହେଇକି ଷ୍ଟ୍ରଙ୍ଗ ହେଇଛି। ମୁଁ ଏବେ ଚଲାବୁଲା କରିପାରୁଛି। ସିଦ୍ଧାନ୍ତ ସାର୍ କୁ ଅପରେସନ କରିଥିଲେ ସନସାଇନ୍ ହସ୍ପିଟାଲ। ସିଦ୍ଧାନ୍ତ ସାର୍ଙ୍କୁ ସବୁ ଯେତେ ଥର ଯାହା ପ୍ରୋବ୍ଲେମ, ସେଇମାନେ ସବୁ ଦେଖିକି ଏବେ ମୋର ସବୁ ସଲ୍ଭ ହେଇଯାଇଛି। ବାପା, ମୁଁ ତାଙ୍କୁ ଧରିକି ମେଡିକାଲ ଆସିଥିଲି। ତାଙ୍କ ଥରେ ହାର୍ଟ ଅପରେସନ କରିକି ନେଇଥିଲି। ତାପରେ 4 ମାସ ପରେ ମୁଁ ପୁଣି ଆସିକି ତାଙ୍କର ଆଣ୍ଠୁ ଅପରେସନ କରେଇଲି। ଏଇନା ବର୍ତ୍ତମାନ ସେ ବହୁତ ଭଲ ଅଛନ୍ତି। ଆଗରୁ ବହୁତ ତାଙ୍କର କଷ୍ଟ ହଉଥିଲା, ସେ ଚାଲି ପାରୁନଥିଲେ। ଏବେ କିନ୍ତୁ ବହୁତ ଭଲ ଚାଲୁଛନ୍ତି। ଆପଣମାନେ କେହି ଭୟ କରୁନାହାନ୍ତି, ଭୟ କରନ୍ତୁ ନାହିଁ। ଆପଣମାନେ ଆସିକି ବି ଅପରେସନ କରନ୍ତୁ, ସକ୍ସେସ୍। ମଉସାଙ୍କର ଆକ୍ଚୁଆଲି ନି ବହୁତ ଡ୍ୟାମେଜ କଣ୍ଡିସନ ଥିଲା। ଗ୍ରେଡ୍ 4 ଆର୍ଥ୍ରାଇଟିସ୍ ଥିଲା, ତା ସାଙ୍ଗରେ ବହୁତ ଭେରାସ୍ ଡିଫର୍ମିଟି, ତାଙ୍କର ବହୁତ ବଙ୍କା ଥିଲା ଗୋଡ଼, ଭେରାସ୍ ଡିଫର୍ମିଟି ଥିଲା। ଆଉ ଯେତେବେଳେ ମଉସା ମୋ ପାଖକୁ ଆସିଲେ, ମଉସାଙ୍କର ଆକ୍ଚୁଆଲି ଆମେ ଇକୋ ଯେତେବେଳେ କଲୁ, ତାଙ୍କର ହାର୍ଟରେ ବ୍ଲକ୍ ଥିଲା। ତ ସେତେବେଳେ ଆମେ ସର୍ଜରୀକୁ ଡିଲେ କଲୁ ଆଉ ତାଙ୍କର ଗୋଟେ ହାର୍ଟରେ ଷ୍ଟେଣ୍ଟ ଲାଗିଲା। ଷ୍ଟେଣ୍ଟ ଲାଗିଲା, ମୁଁ ମଉସାଙ୍କୁ କହିଲି କି 3 ମନ୍ଥସ୍ ପରେ ଆପଣ ଆସନ୍ତୁ, ତାପରେ ଆମେ ନିର ଦେଖିବା। ତ ମଉସା ଠିକ୍ ଏକ୍ଜାକ୍ଟଲି 3 ମନ୍ଥସ୍ ପରେ ମୋ ପାଖକୁ ଆସିଲେ। ତାଙ୍କର ପୁଣି ଆଉଥରେ ଆମେ ନିର ଏକ୍ସରେ କରିକି ଦେଖିଲୁ ଆଉ ଯୋଉ ନି ରିପ୍ଲେସମେଣ୍ଟଟା ତାଙ୍କର କଲୁ। ମଉସା ଯେତେବେଳେ ବହୁତ ପେନ୍ରେ ଥିଲେ, ଚାଲି ପାରୁନଥିଲେ, ଗୋଡ଼ ପୁରା ବଙ୍କା ଥିଲା। ଆଉ ଜଷ୍ଟ ଇମିଡିଏଟଲି ସର୍ଜରୀ ଯୋଉଦିନ ସରିଲା, ନେକ୍ସଟ ଡେ ଆମେ ତାଙ୍କୁ ମୋବିଲାଇଜ କଲୁ, ଚାଲିଲେ ଆଉ ବହୁତ ବଢିଆ ତାଙ୍କର ସେତେବେଳେ ଇଏ ଥିଲା, ରେସ୍ପନ୍ସ ଥିଲା। ଆଉ ଏବେ ଏକ୍ଜାକ୍ଟଲି ତାଙ୍କର ୱାନ୍ ମନ୍ଥ ହେଇଗଲା, ଷ୍ଟିଚ୍ ସବୁ ରିମୁଭ୍ ହେଇଯାଇଛି ଆଉ ସେ ବହୁତ ପେନ୍ ଫ୍ରି ଅଛନ୍ତି, ଚାଲୁଛନ୍ତି, ସିଡି ଚଢୁଛନ୍ତି, ସବୁ ନିଜେ କାମ କରୁଛନ୍ତି। ଆଉ ଏବେ ସେ ତାଙ୍କର ହାର୍ଟର ମେଡିସିନ